ଅତିରିକ୍ତ ଉପଜିଲ୍ଲାପାଳଙ୍କ ବାଲିଘାଟ ଚଢ଼ାଉ ହାୱା ଗାଡ଼ି ସହ ମେସିନ୍ ଜବତ। ଦୀର୍ଘ ଦିନ ଧରି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଗୋବର୍ଦ୍ଧନପୁର ଘାଟରେ ବାଲି ଚୋରା ଚାଲାଣ ହେଉଥିଲା ବେଳେ ଆଜି ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ହଠାତ୍ ନିଦ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ଆଜି ସକାଳ ପ୍ରାୟ 5ଟା ସମୟରେ ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ ଅଜୟ କୁମାର ମହାନ୍ତି, ଏଡିଏମ୍ ଚିନ୍ମୟୀ ବିଶ୍ୱାଳ, କୁଜଙ୍ଗ ତହସିଲଦାର ଡାକ୍ତର ପୂଜା ଲେଙ୍କାଙ୍କ ସହ କୁଜଙ୍ଗ ଥାନା ଅଧିକାରୀ ପ୍ୟାରି ଟୁଡୁ ଚଢ଼ାଉ କରିଥିଲେ। ଉପଜିଲ୍ଲାପାଳଙ୍କ କହିବା ଅନୁଯାୟୀ କିଛି ଦିନ ପୂର୍ବରୁ ଏହି ଘାଟ ନିଲାମ ଡକାଯାଇଥିଲା, କିନ୍ତୁ ବାଲି ଉଠାଣ ପାଇଁ ରାଜସ୍ୱ ବିଭାଗ ତରଫରୁ କୌଣସି ଅନୁମତି ଦିଆଯାଇନଥିଲା ବେଳେ କିପରି ରାତାରାତି ଲକ୍ଷାଧିକ ଟଙ୍କାର ବାଲି ଏଠାରେ ଉଠାଯାଉଛି, ଯାହା ବିସ୍ମୟ ସୃଷ୍ଟି କରିଛି। କ'ଣ କହିବେ ସାର୍, ବର୍ତ୍ତମାନ ଯେଉଁ ବାଲିଘାଟ ଚଢ଼ଉ କରାଯାଇଛି, ଆଉ କ'ଣ ପାଇଁ ଚଢ଼ଉ କରାଗଲା? ଏଥିରେ ଅନଅଥରାଇଜ୍ ବାଲି ଲିଫ୍ଟିଂ ହେଉଛି, ସେଥିପାଇଁ ଆମେ କୁଜଙ୍ଗ ଥାନା ତରଫରୁ ଅସୁବିଧାର ଏରିଏମ୍ ବି ଅଛନ୍ତି, ଏଇଟା ଟ୍ରକ୍ ଗୁଡ଼ାକ ସେଇଜ୍ ହେଇକି ଯାଉଛି ଥାନା। ଯାହା ଶୁଣାଯାଉଛି ଦୀର୍ଘ ଦିନ ଧରି ଏଠି ବାଲି ଚଳାଚଳ କରାଯାଉଛି, ଯେତିକି ଅନେକ ଗଭୀର ମଧ୍ୟ କରାଯାଇଛି, ତ ଏ ନେଇ ପ୍ରଶାସନ କେମିତି ଆଗରୁ ଜାଣିପାରିଲେନି, ଆଜି ହଠାତ୍ ଚଢ଼ଉ କରାଗଲା, କ'ଣ କହିବେ? ଏଥିରେ ତ ତାଙ୍କର ଲିଜ୍ ନେଇଛନ୍ତି, ଲିଜ୍ରେ ପ୍ରସେସିଂ ଅଥା ହେଇଛି ବୋଲି ଆମ ପାଖରେ ଇନ୍ଫର୍ମେସନ୍ ପାଇଲୁ, ସେଥିପାଇଁ ଆମେ ଚଢ଼ଉ କଲୁ। କେତେ ଗାଡ଼ି ସିଜ୍ କରାଯାଇଛି? 10ଟା ଗାଡ଼ି ସିଜ୍ ହେଇଛି, ଏଥିରେ 4ଟା ଲୋଡ଼୍ ଅଛି, ଆଉ 3ଟା ଗାଡ଼ି ଆସିଛି। ଆଉ ବର୍ତ୍ତମାନ ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଥାନାକୁ ଯାଇକି ତାଙ୍କର ଡକ୍ୟୁମେଣ୍ଟ ଭେରିଫାଇ କରିବ, ତାପରେ ଆକ୍ସନ୍ ନିଆହେବ। ଜେସିବି ନେବା ପାଇଁ ଚେଷ୍ଟା କରିବୁ, ଏକ ଅଛି ନଦୀ ଭିତରେ ଅଛି। ବର୍ତ୍ତମାନ ଗାଡ଼ିର ମାଲିକ ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, ସେ ତା ଭିତରୁ କେତେଜଣ ଆପଣଙ୍କର ଧରିଛନ୍ତି? ବର୍ତ୍ତମାନ ତ ଡ୍ରାଇଭର ସବୁ ଅଛନ୍ତି, ମାଲିକ ଡ୍ରେସ୍ ହେଇନାହାନ୍ତି, ଗାଡ଼ି ନମ୍ବରରୁ ମାଲିକଙ୍କୁ କଥା ହେବ। ପ୍ରାଥମିକ ତଦନ୍ତ ଆପଣ ଯାହା କରିଛନ୍ତି, ପ୍ରାଥମିକ ତଦନ୍ତରେ ଯିଏ ଆପଣଙ୍କର ଏଠି ଲିଜ୍ ନେଇଥିଲେ ସେ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ କଥା ହେବେ? ସେ ଆପଣଙ୍କୁ ନା, ସେ ତାଙ୍କ ସହିତ ଭେଟ ହେଇନି, ତାଙ୍କୁ ଡକେଇବୁ ଥାନାକୁ, ଡକ୍ଟରଙ୍କୁ ତାଙ୍କ ସହ ଇନକ୍ୱାରି କରିବୁ, ତାଙ୍କୁ ପଚାରିବୁ କ'ଣ ଡକ୍ୟୁମେଣ୍ଟ ଅଛି। ଅନ୍ୟପଟରେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହି ବାଲିଘାଟ ଚାଲିବା ଦ୍ୱାରା ନିଜ ଗ୍ରାମରେ ଅନେକ କ୍ଷୟକ୍ଷତି ଘଟୁଛି। ବାଲି ମାଫିଆମାନେ ଅଧିକ ପରିମାଣର ବାଲି ଉଠାଇବା ଦ୍ୱାରା ବନ୍ୟା ସମୟରେ ଚାଷ ଜମି ଖାଇଯିବା ସହ ଗ୍ରାମକୁ ବନ୍ୟା ଜଳ ପ୍ରବେଶ କରିବାର ସମ୍ଭାବନା ବଢ଼ି ଚାଲିଛି, ଯାହା ଆଗାମୀ ଦିନରେ ମୃତ୍ୟୁ ମୁଖକୁ ଗ୍ରାମବାସୀଙ୍କୁ ଠେଲି ନେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କହିବା କଥା ଆଜ୍ଞା, କ'ଣ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଏଠି ସୃଷ୍ଟି ହେଇଛି, ଏ ଯେଉଁ ବାଲି ଚୋରାଚାଲାଣ ଯାଉଛି, ଆମେ ଆଗରୁ ପ୍ରଶାସନକୁ କହିଥିଲୁ, ତେଣୁ ଏମାନେ ଜବରଦସ୍ତ ଆସିକିରି ବାଲି ଫାଲି ଉଠାଉଛନ୍ତି, ତେଣୁ ଆମେ ଆପତ୍ତି କରୁଛୁ, ଇଏ କେମିତି ବନ୍ଦ ବାନ୍ଧ ହେବ, ଗ୍ରାମ କେମିତି ଶୃଙ୍ଖଳା ରହିବ, ଗ୍ରାମର ସବୁ ଲୋକମାନେ ଏଠି ଧାରଣା ଦେଇଛନ୍ତି, କେବଳ ଇଏ ବାଲି ଉଠିଗଲା ପରେ ଆଉ ଆମର ଆଉ କିଛି ରହିବନି, ଜମିଆଡ଼ି ସବୁ ଗୋଲ ହେଇଗଲାଣି ଆଜ୍ଞା, ତେଣୁ ଆମେ ଅନୁରୋଧ କରୁଛୁ ତୁରନ୍ତ ଏହାର ବ୍ୟବସ୍ଥା କିଛି ପ୍ରଶାସନ କରୁ। ତିର୍ତ୍ତୋଲରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ୍ ଟିଭି।